ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆଜି ଆମ ଗାଁର ମେଲଣ ଚାଲିଛି, ଯାହାକି ହେଉଛି ଶଙ୍ଖଚିଲାରେ ହେଉଛି ଆମ ହାଟ ଉପରେ। ତ ଦେଖନ୍ତୁ କେତେ ସୁନ୍ଦର ସଜା ହେଇକି ମେଲଣ ଗୁଡ଼ିକ ଆସିଛି। ଏ ହେଉଛନ୍ତି ସ୍ୱୟଂ ଭଗବାନ ଜଗନ୍ନାଥ, ଶ୍ରୀକୃଷ୍ଣ, ତାଙ୍କର ସବୁ ମାନେ ମେଲଣ ସଜା ହେଇକି ଆସିଛି, ବିଭାନ ସଜା ହେଇକି ଆସିଛି। ଦେଖନ୍ତୁ କି ସୁନ୍ଦର ବିଭାନ ସବୁ ସଜା ହେଇଛି। ଏହା ଆମ ହାଟ ଉପର। ତ ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ କୁହନ୍ତୁ। ଦେଖିଲେ ତ ଜଗନ୍ନାଥଙ୍କ ମୂର୍ତ୍ତି ଆଣିଛନ୍ତି, ମନ୍ଦିର ଆଣିଛନ୍ତି। ତ ଆପଣମାନଙ୍କ ଗାଁରେ ବି ଏମିତି ମେଲଣ ଯାତ୍ରା ହୁଏ କି ନାହିଁ, ଆଉ ମେଲଣ ଯାତ୍ରା ହୋଲି ପରେ କ'ଣ ପାଇଁ ହୁଏ, ସେ କମେଣ୍ଟରେ କହିବେ। ଏହା ଆମ ଭଗବାନ ଶ୍ରୀକୃଷ୍ଣ ରାଧାରାଣୀଙ୍କର ବଡ଼ ପର୍ବ, ଯାହାକି ସେ ଝୁଲଣ ଯାତ୍ରା କରନ୍ତି। ଏବଂ ଆଉ ଏହା କାଲି ରାତିଠାରୁ ଆମର ଏଠି ମେଲଣ ଯାତ୍ରା ଆରମ୍ଭ ହୋଇଯାଇଛି। ଠିକ୍ ରାତି 12ଟା ବେଳରୁ ମାନେ ବାଣ, ଡିଜେ ସବୁ ମାନେ ଚାଲିଛି, ଫୁଟିଲା ବାଣ ବାଜିଲା। ଏଇଟା ହେଉଛି ସକାଳର ଦୃଶ୍ୟ, ଯାହାକି ଆମର ହାଟ ଉପରେ ହେଉଛି। ତ ଦେଖନ୍ତୁ ପଛରେ ଡିଜେ ଅଛି। ତ ବହୁତ ବଡ଼ ଆକାରରେ ମଧ୍ୟ ଏହା ପାଳନ ହୁଏ ଆମର ଏଠି। ଦେଖୁନାହାନ୍ତି, ଏ ହେଉଛି ଆମ ଜଗନ୍ନାଥ ମନ୍ଦିର। ତ ଆପଣମାନଙ୍କର ବି ହେଉଛି ନା ମେଲଣ ଯାତ୍ରା? ତ ତ ସେପଟେ ପିଟି ହେଇନି। ତ ଆମର ଏଠି ବହୁତ ଛୋଟ ଛୋଟ କୁନି କୁନି ଛୁଆ, ଆମର ଏଠି ଯେତିକି ଆଖପାଖରେ ଗାଁ ଅଛି ସମସ୍ତେ ଛୋଟ ଛୋଟ ବିଭାନ କରିକି ନେଇକି ଆସିଥାନ୍ତି। ଏବଂ ତାକୁ ସେ ପିଲାମାନଙ୍କୁ ବିଭାନକୁ ଦେଖି ଯେ ଆମର ସଭାପତି ସବୁ ଅଛନ୍ତି ଆମ ଗାଁର, ତ ତାଙ୍କୁ ସେମାନଙ୍କୁ ପଇସା ଦେଇଥାନ୍ତି। ତ ଆପଣମାନଙ୍କ